ସନ୍ଧ୍ୟା ହେଲେ ସମସ୍ତଙ୍କର ସେ ଗୋଟିଏ ପ୍ରୋବ୍ଲେମ୍, ଛୋଟରୁ ବଡ଼ ସମସ୍ତେ ଖୋଜିବେ କ'ଣ ଖାଇବା କ'ଣ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଏ କରଞ୍ଜି ପିଠା। ଦେଖନ୍ତୁ ଗୋଟିଏ ନୂଆ ଟ୍ରିକ୍ରେ, ଏକଦମ ମାସ ମାସ ଧରି ରଖିଲେ ବି ଆପଣଙ୍କର ନା ପୁର ଖରାପ ହେବ ନା କୋଳି ଖରାପ ହେବ। ଦେଖନ୍ତୁ ଏମିତି ଝୁରଝୁରା ହୋଇକରି ଆପଣଙ୍କର ପୁର ପୁରା ରହିବ, ଏକଦମ ଖାଇବାକୁ ବି ଟେଷ୍ଟି। ଗୋଟେ ଖାଇ ଟିକିଏ ପାଣି ପିଇଦେଲେ ବି ଆପଣ ପିଲାମାନେ ଶାନ୍ତି ହୋଇଯିବେ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ନେଇଯାଇଛି ମୁଁ ଲଗଭଗ ଅଢ଼େଇ ଗିନା ମଇଦା, ଯାହାକି ଲଗଭଗ ଆପଣଙ୍କର ସେ ଅଧା କେଜି ହେବ। ତାପରେ ଏଥିରେ ଦେଇଦେଇଛି ଗୋଟେ ଗିନାରୁ କମ୍ ସୁଜି। ଯେତିକି ଆପଣ ମଇଦା ନେବେ ତା'ର ତିନି ଭାଗରୁ ଗୋଟେ ଭାଗ ନେଇଯିବେ ସୁଜି, ପତଳା ସୁଜି ନେବେ। ଏଠି ଘିଅ ମୁଁ ନେଇଛି ଯେଉଁ ଟେବୁଲ ସ୍ପୁନରେ ଚାରି ଚାମଚ ନେଇଯାଇଛି, ଏଠି ଲଗଭଗ ଅଢ଼େଇ ଚାମଚ ଦେଇଛି ଆଉ ଦେଢ଼ ଚାମଚ ରଖିଦେଇଛି। ଏବେ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଲୁଣ ଦେଇକରି ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଏମିତି ଦୁଇ ହାତ ବ୍ୟବହାର କରିବେ, ଗୋଟେ ହାତରେ କଲେ ନା ଫ୍ରେଣ୍ଡସ୍ ଡେରି ହେବ ଆଉ ତାପରେ ଭଲ ଭାବରେ ମିଶିପାରିବନି। ଏମିତି ଯେମିତି ପୁରା ଗୁଣ୍ଡି ଦଳନ୍ତି ନା, ସେଇ ପ୍ରସେସରେ ଆପଣ ଏମିତି ପୁରା ସବୁ ସୁଜି ଆଉ ମଇଦାକୁ ମିଶାଇଦେବେ। ଏବେ ଯେଉଁ ଅବଶିଷ୍ଟ ଘିଅ ଥିଲା ମୁଁ ତାକୁ ଟିକିଏ କମ୍ ହେଲା ଭଳିଆ ଲାଗିଲା, ହେଲେ ତାକୁ ଦେଇଦେଲି। ତ ଯେତିକି ଗିନା ହିସାବରେ ଆପଣଙ୍କର, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗିନା ନେଇଥିଲି ନା, ସେହି ହିସାବରେ ଗୋଟିଏ ଗିନାରେ ଗୋଟିଏ ଚାମଚ ଆପଣ ଦେବେ, ଆଉ ଅଧିକା ଦେଲେ ବେଶୀ ଦରକାର ନାହିଁ। ଏବେ ଉଷୁମ ନଖ ଉଷୁମ ପାଣି ଫ୍ରେଣ୍ଡସ୍ କରିକି ରଖିଥିବେ, ସେଇ ପାଣି ଅଳ୍ପ ଅଳ୍ପ ଦେଇକରି ଆପଣ ଏମିତି ତାକୁ ମିକ୍ସ କରିବେ। ଯଦି ଆପଣ ପୁରା ଏକାଥରେ ଦେଇଦେଉଛନ୍ତି ହେଲେ ପତଳା ହୋଇଯିବ ବା ଏମିତି ପାଣିଆ ହୋଇଯିବ ଡୋ, ତ ଆମର ଭଲ ଭାବରେ ହେବନି। ତ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଭଲ ଭାବରେ ମିଶାଇବେ, ଦରକାର ହେଲେ ପାଣି ଦେବେ ନହେଲେ ନାହିଁ। ଏହିପରି ଫ୍ରେଣ୍ଡସ୍ ଦେଖିବେ ଏମିତି ଟିକିଏ ଶୁଖିଲିଆ କରିବେ, ଯେମିତି ଆମେ ଅଟା ଚକଡ଼ୁଛେ ନା, ତା'ଠୁ ଆଉ ଟିକିଏ ଟାଣ ରଖିବେ। ଏମିତି କଲେ ନା ବେଶୀ ତେଲ ବି ଟାଣିବାନି ଆଉ ବେଶୀ ଦିନ ଏମିତି ଭଲ ଭାବରେ ରହିବ। ତା'ପରେ ଆମେ ତାକୁ ଯେତେବେଳେ 10-15 ମିନିଟ୍ ଏମିତି ରେଷ୍ଟ ପାଇଁ ଛାଡ଼ିଦେବା ନା, ସେ ଅଟୋମେଟିକ୍ ତା'ର ଭଲ ସେପ୍ ନେଇଯିବ। ତା'ପରେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚକଟି ଚୁକଟା କରି ତାକୁ ଆମେ ଗୋଟେ ଢାଙ୍କୁଣି ଏମିତି କିଛି ବନ୍ଦ କରି ତାକୁ ଢାଙ୍କିକି ରଖିଦେବା। ଦେଖନ୍ତୁ ଏପଟେ ଆମେ ବନେଇବା ଏବେ ଗ୍ୟାସ୍ ଉପରେ ପୁର। ପୁର ପାଇଁ ଫ୍ରେଣ୍ଡସ୍ ମୁଁ ଏଠି 2 ଚାମଚ ଘିଅ ଦେଇଦେଇଛି, ଘିଅ ଫ୍ରିଜ୍ରେ ରଖିଦେଇଥିଲି, ଜମି ଯାଇଛି ଫ୍ରେଣ୍ଡସ୍, ଛାଡ଼ୁନି, ଘିଅ ବି ମନା କରୁଛି ମୁଁ ଯିବିନି ବୋଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ନେଇଯାଇଛି ମୁଁ କିସମିସ୍। କିସମିସ୍ ଟିକିଏ ମୋର ଲମ୍ବା ଦାନା ଥିଲା, ମୁଁ ତାକୁ କଟିଂ କରି ନେଇଯାଇଛି, କାଜୁକୁ ବି କଟିଂ କରି ଏଠି ଅଧା ଅଧା କଟୁରା ନେଇଯାଇଛି। ତ ଆପଣଙ୍କର ଯାହା ଆଉ ଅଲଗା କିଛି ଯଦି ବାଦାମ ଫାଦାମ ଏଥିରେ ଆଡ଼୍ କରିବାର ଥିବ ବୋଲେ ଆପଣ କରିପାରିବେ, କିନ୍ତୁ ବାଦାମଟା ଦେଲେ କିଛି ଦିନ ପରେ ଟିକିଏ ସ୍ମେଲ୍ ହୁଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଯଦି ଆପଣ ଲଙ୍ଗ୍ ଟାଇମ୍ ପାଇଁ ରଖିଛନ୍ତି ହେଲେ ଖାଲି କାଜୁ କିସମିସ୍ ଦେଇକି ବନାନ୍ତୁ, ବେଶୀ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ସବୁ କାଜୁ କିସମିସ୍ ଗୁଡ଼ିକ ଏମିତି ଗୋଲ ଗୋଲ ହୋଇଗଲା ପରେ ତାକୁ ବାହାର କରିଦେବା। ଏଥିରେ ସେଇ ଯେଉଁ ଘିଅ ଥିଲା ସେଇ ଘିଅରେ ମୁଁ ଆଉ ଏକ୍ସଟ୍ରା ଘିଅ ଦେଇନି, ଏଥିରେ ଦେଇଦେଇଛି ସୁଜି। ସୁଜି ଦେଇଦେଇଛି ଫ୍ରେଣ୍ଡସ୍, ଏଠି ଗୋଟେ ଗିନା ପ୍ରଥମେ ଦେଲି, ତା'ପରେ ପୁରା କମ୍ ପଡ଼ିବ ତ ଫ୍ରେଣ୍ଡସ୍ ଆଉ ଟିକିଏ ସୁଜି ସେଥିରେ ଦେଇଦେଇଛି, ମାନେ ଛୋଟ କପ୍ରେ 2 କପ୍ ଲଗଭଗ ଆପଣଙ୍କର 250 ଗ୍ରାମ ହେବ। ଏଠି ଗୋଟେ ବଡ଼ ନଡ଼ିଆ କୋରା ନେଇଯାଇଥିଲି। ଦେଖନ୍ତୁ ସୁଜି ପୁରା ଘିଅରେ ଭାଜିକରି ଆପଣ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଭାଜିବେ, ଆଉ ଏମିତି ମୋଟା କଡ଼େଇ ୟୁଜ୍ କରିବେ ନା ପତଳା କଡ଼େଇ ୟୁଜ୍ କଲେ ତଳେ ଲାଗିଯିବ ଆଉ ପୋଡ଼ିଯିବ ସୁଜି। ତା'ପରେ ଏବେ ଦେଖନ୍ତୁ ଟିକିଏ ଯେତେବେଳେ ସୁଜି ଲାଲ ହୋଇଆସିବ ସେଇ ଅବସ୍ଥାରେ, ସେଇ ସୁଜି ଥିଲା ଅବସ୍ଥାରେ ଆପଣ ପକାଇଦେବେ ନଡ଼ିଆ। ନଡ଼ିଆକୁ 2-4 ମିନିଟ୍ ଏପଟ ସେପଟ ଭଲ ଭାବରେ ମିଶାଇଦେବେ। ତା'ପରେ ଏଠି ଆମେ ଦେଇଦେବା ଅଳେଇଚ 3-4ଟି, ତାକୁ ପାଉଡ଼ର କରିକି ଦେଇଦେବା। ତା'ପରେ ଯେଉଁ କାଜୁ ଆଉ କିସମିସ୍କୁ ତାକୁ ଛାଣିକି ରଖିଥିଲେ ଘିଅରେ ତାକୁ ବି ଦେଇଦେବା। ତେଣୁ ଟୋଟାଲ୍ ଆମର ଦେଖନ୍ତୁ ଯେଉଁ 2 ଚାମଚ ଦେଇଥିଲି ଘିଅ, ସେତିକି ଫ୍ରେଣ୍ଡସ୍ ମାନେ ହାଲକା ହାଲକା ଘିଅର ଖାଲି ବାସ୍ନା ଆସିବା କଥା, ଏଠି ଘିଅ ଏକଦମ ବୁଡ଼େଇକି ରଖିବା କଥା ନୁହେଁ। ତା'ପରେ ଏଠି ଆମେ ଦେଇଦେବା ଚିନି। ଚିନି ଯେତେବେଳେ ପୁରା ଆପଣଙ୍କର ଲାଷ୍ଟ ଟାଇମ୍କୁ ଚିନି ଦେବେ, ଚିନି ଏଠି ଭଲ ଭାବରେ ସୁଜି ଭାଜି ହେଇଥିବା ଦରକାର, ଯଦି ସୁଜି କଞ୍ଚା ଥିବ ନା ବିଲକୁଲ ଟେଷ୍ଟ ଆସିବନି। ତ ଏବେ ଫ୍ରେଣ୍ଡସ୍ ଯେଉଁ ଚିନି ଦେଇଦେବା, ମୁଁ ଏଠି ଚିନି ଗୋଟେ କଟରା ଦେଇଛି, ଆପଣଙ୍କର କମ୍ ବେଶୀ ଆପଣ କରିପାରନ୍ତି, ଆପଣଙ୍କ କେମିତି ଘରେ ଖାଆନ୍ତି ସେଇ ଅନୁସାରେ। ଆଉ ଗୋଟେ ପିଞ୍ଚ ଏଠି ଲାଷ୍ଟରେ ଲୁଣ ଦେଇଦେବେ, ଗୋଟେ ପିଞ୍ଚ ଲୁଣ ଦେଇଦେଲେ ଫ୍ରେଣ୍ଡସ୍ ଯେଉଁ ଆମର ଇଏଟା ମିଠାର ଯେଉଁ ଇଏଟା ବାଲାନ୍ସଟା ନା ଟିକିଏ ବାଲାନ୍ସରେ ରହିବ ଆଉ ଭଲ ଟେଷ୍ଟ ବି ଲାଗିବ। ଅଳ୍ପ ଟିକିଏ ଗୋଟେ ପିଞ୍ଚ ଦେବେ, ମାନେ ଗୋଟେ ଚାମଚ 4 ଭାଗରୁ ଭାଗେ। ଏଠି ନେଇଯାଇଛି ମୁଁ 25-30 ଗୋଲମରିଚ, ତାକୁ ଗୁଣ୍ଡ କରିକି ଲାଷ୍ଟକୁ ଦେଇଦେବେ। ଏହାର ଅଳେଇଚ ଆଉ ଗୋଲମରିଚର ଧିମା ଧିମା ସ୍ମେଲ୍ ନା ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍, ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ପେଟ ବି ଖରାପ ହେବନି। ତା ସହିତ
तार बासना भी बहुत सुंदर आसो। तो ये सब जो छोट छोट ट्रिकना आपड़ एमती रखिक थे पूरा बनई देखु या भितर फ्रेंड्स आम देखु 15-20 मिनट पार हो गला। एवं ताकू जो डोटी आम बनई रखी थे ताकू सेट हो गला भल भाव चकटिकी आम सेट कर नवा। एवं देखु फ्रेंड्स एवं सेट करने आम टे दड़ी नवा दड़ी दे पूरा आम देखते चिकण हो गला आठ सफ्ट हो गला। तो देखो एम टाइट कर रखी थे भी जस्ट रखला भी नरम होपणकर जी बड़ सैज करार थी से अनुसार आप गोली बन दिंतु एवं बुलवा स्टार्ट करवा। एवं देखते फ्रेंड्स आउ जो अवशिष्ट एमती 10-12 प्रथम करे अवशिष्ट को ढाक रखीदे तापर यह सब कलापर ताकू एमती बाहर करेंगे से मानने किसी बेला बेली हूँ किमती पलिथिन हो जो थे भी ढाक देवे। एवं फ्रेंड्स यहीपरी आप प्रथम 7-8 बन एमती पूरी टाइप रन बनु कि गोटी गोटी कर बनातु किसी प्रोब्लेम ना आपड़ सियाड़े बनने 5 मिनट 7 बा 10 मिनट भितर आप छाणी ने आपणकर आ मानने सुखन आदि फैन दे कि कर फ्रेंड्स ऊपरटा सुखीज। तो ये फ्रेंड्स मुझे चामची आने को भूली जाइए देखते ये से फोक वाला चामची नहीं आस। तो ये फ्रेंड्स ये हाथ में भी आपत रखिपर कि ना हाथ में भी बिलकुल भी लगे नहीं किसी एवं चारिपट आम हाथ में एमती टी पा बुलेद पा बुले एमती फोल्ड करदे आपत बहुत किसी करेंगे एमती आम काकरा स्टाइल तो हुए आउ कौन। तो ये फ्रेंड्स एमती कंटा चामची सामती दाबी दाबी देवे एमती चापी चापी दे आराम से आपंकर चिपकी जो पा भी दिहाई मझे आउ खोल। तो ये यहीपरी गोटे गोटे कर आम सब करदे एवं कर सर फ्रेंड्स केत गुड़ियादे करदेपर आम कढ़ईरे ये तेल देवा ये फॉर्च्यून्र तेल मुझे यूज कर फ्रेंड्स आज पतंजलि तेल सरी जाइए तो फॉर्च्यून्र नहीं जाइए आपण जेकोसी तेल आपणकर यूज करूज करेंगे। एवं आंच को ये एकदम लो रखे एकदम टिके टिके हल्का हल्का आपणकर तेल गरम होवस्था हिं पकेबे एकदम मीडियम नहीं ना हाई फ्लेम ना एकदम लो आंचरे आपण धीरे धीरे एमती छाणे देखते गोटे प्रकार गोटे सैड पूरा धला हो गला अलग सैड चेज करदे यहीपरी बारंबार आपन को सैड चेज कराया पड़ो। जदि एमती गोटे सैड छाड़देवे ना फ्रेंड्स पूरा लाल होमती जदि पूरा धला करने को चाहती हेले एमती धीरे धीरे एपट सेपट कर आपड़ रखीदे एमती बारंबार एमती पाल्टी करुवे पाल्टी कले एम देखु गोटे गोटे पर एमती लगातार तीन रु 4 मिनट ताकु लगातार एपट सेपट एमती पाल्टी करुवे हेले फाइनाली आपणकर एमती ह्वैट ह्वैट आसो। आदि एमती छाड़देवे फ्रेंड्स कि हाई फ्लेम देदेवे ना पूरा लाल लाल हो देखा तो एमती खाया तो भल लगे कि देखा टेत भल लगे। तो जार जमी पसंद फ्रेंड्स आपंकर पिला केमती खोजुं आपणकर हजबैंड केमी खोजुं कि आपड़ केमी खोजुं एवं देखते फ्रेंड्स ये मोर बेसी लाल होनी एकदम ठीक ठाक अच्छी। तो एक आम ए साइड में थाली रे बाहर करदे अवशिष्ट आम जी ताकू भी आम से पकईदे। तो फ्रेंड्स यही प्रोसेस जिते आपंकर एका थे सब जाक छाणिक रखीदे ताकू थंडा हवा को गोटे घंटा देढ़ घंटा थंडा हाँपाई छाड़देवे तापर आप डबार पैकिंग करेंगे। एमती तो मोर पाने हस्टेल दवापाई फ्रेंड्स मुझे आसी थी तो बनैली झील कला माँ टे बनि बोली। तो यहीपरी फ्रेंड्स आपण मैंने भी आपणक पाई भी हॉस्टल फस्टेल ये सब दे पारे से माने भी किसी दिन रखी गोटे गोटे खाईपर ना एमती भी गोटे प्रकार आपड़ी बन पारे हम ताकू एमती दी फोल्ड करदे भल भाव चापीदेवे गोटे सैड जमी आम सिंगड़ा बनाऊना से हीपरी सिंगड़ा स्टाइल एक भी बनई पारे। तो ये एपर पा देदेव फ्रेंड्स पा देकर क्लोज करदे क्लोज करदेलापर ताकू आम जमती से मेथड रे से भी करी सेमती करदे ये फ्रेंड्स जब एमती आप खोलिकर पा लगे भी एक जमती जस्ट सिंगड़ा जमी मोड़ सेमती भी मोड़ आपे दि प्रकार आपन को एमती मुझे बतईदे जमी आपन को जो मॉडल पसंद से छाचे भी करें बिना छाचे फ्रेंड्स आप हाथ में भी आप बहुत प्रकार करें। तो ये फ्रेंड्स यहाँ हूँ निजर उपर रहा निजर जी आईडिया लगे जमी करेंगे सेमती हम। तो ये फ्रेंड्स देखो कितना यहाँ दिजा हेले ना फ्रेंड्स भल भाव हुए टी
କରିବା ପାଇଁ ଡେରି ହୁଏ, ଆଉ ଅଧିକା କ୍ୱାଣ୍ଟିଟିର କଲେ ତ ଟିକେ ବହୁତ ସମୟ ଲାଗେ। ଆଉ ଯଦି କେହି ଅଛନ୍ତି ହେଲ୍ପ କରିବାକୁ ତ ଠିକ୍ ଅଛି ଫ୍ରେଣ୍ଡସ୍, ନହେଲେ ଏକୁଟିଆ ହେଲେ କମ୍ କମ୍ କଲେ ଠିକ୍ ଅଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇ ମଡ଼େଲରେ ବି ଆପଣ କରି ରେଡ଼ି କରିପାରିବେ। ଏବେ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଛାଣିଦେଇଛି, ମୋର ବଡ଼ ଝିଅର ଟିକେ କଡ଼ା ଦରକାର, ତାକୁ ସବୁଥିରେ ବରା ଖାଇବ କଡ଼ା, ସବୁ ଖାଇବ କଡ଼ା। ତ ଫ୍ରେଣ୍ଡସ୍ ଏବେ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ମୋର ବହୁତ ସାରା ବନିକି ତିଆରି ହେଇଗଲା, ଆହୁରି କେତେ ଗୁଡ଼ିଏ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଫାଇନାଲି ଆମର, ମୁଁ ଗୋଟେ ଭାଙ୍ଗି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ମୁଁ 2 ଦିନ ପରେ ବି ତାକୁ ଏମିତି ଜଷ୍ଟ ଟିଫିନ୍ରେ ରଖିଦେଇଥିଲି, ଏବେ ତାକୁ ଅପଲୋଡ଼୍ କରୁଛି ତ ସେଥିପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏମିତି ଏକଦମ ଝୁଝୁରା ରହିବ, ମାସ ମାସ ଧରି ରଖିଲେ ବି ଆପଣଙ୍କର ବିଲକୁଲ ଭିତର ବି ଖରାପ ହେବନି ନା ଶୁଖିବନି କିଛି ହେବନି। ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥି ସହିତ ଜରୁର ସେୟାର କରିଦେବେ। ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓ ସେ ବନ୍ଧ ବାଏ।